ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ "let's understand the text" କେଉଁ ବିଷୟର? ଆଟ୍ the high school ବିଷୟ, ଯେଉଁଟାକି ମହାତ୍ମା ଗାନ୍ଧୀ ଲେଖିଛନ୍ତି, ସେଇଟାର ପି 4ର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯେଉଁଥିରେ କି କୋଶ୍ଚିନ୍ 36ରୁ 40 ପର୍ଯ୍ୟନ୍ତ ଅଛି। ଆସ, ଆମର ପ୍ରଥମରୁ ଚାରିଟା ଭିଡ଼ିଓ ସରିଛି, ଯେଉଁଥିରେ ଆମେ 1ରୁ 35 ପର୍ଯ୍ୟନ୍ତ ସାରି ଦେଇଛୁ। ଏ ଭିଡ଼ିଓରେ ଆମେ 36ରୁ 40 ପର୍ଯ୍ୟନ୍ତ ପାଞ୍ଚଟା କୋଶ୍ଚିନ୍ ଦେଖିବା। What was the other neglect Gandhi talked about? Gandhiji ଆଉ କେଉଁ ବିଷୟରେ କହିଛନ୍ତି, ଯାହା ପାଇଁକି ସିଏ ଅବହେଳା କରିଛନ୍ତି ବା ଯତ୍ନହୀନ ହେଇଛନ୍ତି? କେଉଁଥିରେ ଅବହେଳା କରିଛନ୍ତି? The other neglect Gandhi talked about was his bad handwriting. Gandhiji ତାଙ୍କର ଯେଉଁ ବ୍ୟାଡ୍ ହ୍ୟାଣ୍ଡରାଇଟିଂ, ଯେଉଁ ତାଙ୍କର ଯେଉଁ ଲେଖା, ଯେଉଁ ହାତ ଲେଖାଟା ତାଙ୍କର ବହୁତ ଖରାପ ଥିଲା, ତ ସେଇ କଥାକୁ ନେଇକି ସେ କହିଛନ୍ତି ଯେ ମୁଁ ଆକୁ ଅବହେଳା କରିଛି। ବୁଝିପାରୁଛ? What was his earlier notion on handwriting? ଆଗରୁ ଗାନ୍ଧିଜୀ ଭାବୁଥିଲେ, his earlier notion on handwriting was that it was not a necessary part of education. Gandhiji ଭାବୁଥିଲେ ଯେ ପାଠ ପଢ଼ିଲେ ଖାଲି ଚଳିବ, ଯଦି ଜଣଙ୍କର ଅକ୍ଷର ଖରାପ ହେଉଛି ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ପଛରେ କ'ଣ ଜାଣିଲେ, ଦେଖିବା ଆମେ। When and where did he realize that his notion were wrong? What made him to think so? ଯେ ପଛରେ ସେ ଭାବିଲେ ଯେ ଯେଉଁ ଭାବୁଥିଲେ ଅକ୍ଷର ଖରାପ ହେଲେ ବି ଚଳିବ, ପାଠ ଖାଲି ପଢ଼ିବା ଦରକାର, ପଛରେ ଯେତେବେଳେ ସେ ଇଂଲଣ୍ଡ ଆଉ ସାଉଥ ଆଫ୍ରିକା ଗଲେ, ସେଠି ସେ ଦେଖିଲେ କ'ଣ ଯେ ସେଠି ସବୁ ଲୟର ମାନେ ଆଉ ସବୁ ୟଙ୍ଗ ଲୋକମାନେ ଭଲ ଭଲ ହ୍ୟାଣ୍ଡରାଇଟିଂରେ ଲେଖୁଛନ୍ତି। ସେଇଥିରୁ ଜାଣିଲେ ଯେ ଖାଲି ପାଠ ପଢ଼ିଲେ ହେବନି, ଅକ୍ଷର ଭଲ ଲେଖିବା ଉପରେ କାମ କରିବା ଜରୁରୀ। Until he went to England and later in South Africa, କେଉଁଠି ଗଲେ? ଇଂଲଣ୍ଡକୁ ଗଲେ ଆଉ ସାଉଥ ଆଫ୍ରିକାକୁ ଗଲେ। He realized that his notion were wrong. The observation of good handwriting of the lawyer and the young men in South Africa made him to think so. ତ ସେ ଯେଉଁ ଲୟର ମାନେ, ଓକିଲମାନଙ୍କ ମାନେ ଆଉ ଯେଉଁ ୟଙ୍ଗ ଲୋକମାନେ ଥିଲେ, ୟଙ୍ଗ ମାନେ ଯୁବକମାନେ ଥିଲେ ସାଉଥ ଆଫ୍ରିକାର, ତାଙ୍କ ହ୍ୟାଣ୍ଡରାଇଟିଂ ଦେଖିକି ଆଉ ଯେତେବେଳେ ଇଂଲଣ୍ଡ ଆଉ ସାଉଥ ଆଫ୍ରିକା ଯାଇଥିଲେ, ସେତେବେଳେ ସେ ଗୋଟେ ଜିନିଷ ଦେଖିଲେ ଯେ ଆରେ, ମୁଁ ଯେଉଁଟା ଆଗରୁ ଭାବୁଥିଲି ସେ ଜିନିଷଟା ଭୁଲ। ଆକ୍ଚୁଆଲି ହ୍ୟାଣ୍ଡରାଇଟିଂ ଭଲ ହେବା ଦରକାର, ଖାଲି ପାଠ ପଢ଼ିବା ଦରକାର ନୁହଁ। ପାଠ ପଢ଼ିବା ସାଙ୍ଗରେ କ'ଣ ରହିବା ଦରକାର? ଭଲ ହ୍ୟାଣ୍ଡରାଇଟିଂ ବି ଲେଖିବା ଦରକାର। What were his views on handwriting? Handwriting ମାନେ ଅକ୍ଷର ଲେଖା ଉପରେ ଗାନ୍ଧିଜୀ କ'ଣ କହିଲେ? His views that good handwriting was a necessary part of education and bad handwriting should be regarded as a sign of an imperfect education. ତ ଗାନ୍ଧିଜୀ କହୁଛନ୍ତି, ପାଠପଢ଼ାରେ ଗୁଡ୍ ହ୍ୟାଣ୍ଡରାଇଟିଂକୁ ମିଶାଇବା ଦରକାର, ଯେ ଖାଲି ପାଠ ପଢ଼ିଲେ ହେବନି, ପାଠପଢ଼ା ସହିତ ଭଲ ଅକ୍ଷର ଲେଖିବା ଜରୁରୀ। ଦ୍ୱିତୀୟରେ, ଯଦି ଜଣେ ଖରାପ ଅକ୍ଷର ଲେଖୁଛି, ତାକୁ କ'ଣ ଦେଖାଯାଉ ଯେ ଇମ୍ପରଫେକ୍ଟ ଏଜୁକେସନ୍, ତା ପାଠପଢ଼ା ସରିନାହିଁ ବୋଲି ଭାବିବ, କାରଣ ସେ ଅକ୍ଷର ଭଲ ଲେଖିପାରୁ ନାହିଁ। What was his advice to young men and women regarding this regard, women in this regard? ଆ ମାନେ କ'ଣ? ଗାନ୍ଧିଜୀ ୟଙ୍ଗ ଲୋକମାନଙ୍କୁ ଆଉ ମହିଳା ପୁରୁଷମାନଙ୍କୁ କ'ଣ କହୁଛନ୍ତି? କାହା ଉପରେ ଉପଦେଶ ଦେଉଛନ୍ତି? His advice to young men and women in this regard was to learn handwriting only after they have learned to draw objects by observation. ଯେତେବେଳେ ସେ ପିଲା ଚିତ୍ରାଙ୍କନ ଛୋଟବେଳୁ ଶିଖେ, ଚିତ୍ରାଙ୍କନ ମାନେ ଏଇଟା ମଗ, ଏଇଟା ବାଲ୍ଟି, ଏଇଟା ପେନ୍, ଏଇଟା ଖାତା, ଯେତେବେଳେ ଏସବୁ ଜିନିଷ ବୁଝିପାରିବ ଆଉ ସିଏ ତାକୁ ଦେଖିକି ଚିତ୍ର କରିପାରିବ, ତ ସେତେବେଳେ ସେଇ ସମୟରୁ ହିଁ ପିଲାକୁ ହ୍ୟାଣ୍ଡରାଇଟିଂ ମାନେ ହସ୍ତାକ୍ଷର ଲେଖେଇବା ଶିଖେଇବା ଦରକାର ବୋଲି ଗାନ୍ଧିଜୀ କହୁଛନ୍ତି। ଏଇଟା ବହୁତ ଛୋଟ ଭିଡ଼ିଓ ଥିଲା। ଆମେ ଏଥିରେ ପାଞ୍ଚଟା କୋଶ୍ଚିନ୍ ଡିସ୍କସ୍ କଲେ। ତାପରେ ଆମେ ପାରା 6କୁ ଯିବା, ପି 6 କୋଶ୍ଚିନ୍ ନମ୍ବର। ଏଇଟା ବହୁତ ବଡ଼ ଭିଡ଼ିଓ, ମୁଁ ସେଥିପାଇଁ ଛୋଟ ଛୋଟ କରି କରୁଛି। ବହୁତ ବଡ଼ ଚାପ୍ଟରଟା। କୋଶ୍ଚିନ୍ ନମ୍ବର 41ରୁ 47 ପର୍ଯ୍ୟନ୍ତ ଆମେ ଆ ପର ଭିଡ଼ିଓରେ ଦେଖିବା। 41 ନମ୍ବରରୁ 47 ନମ୍ବର।